आबुना चाल जीबा आमे एटा को से जगह कहले टे देखे चौठ ठाकुर दर्शन करने पूर्व टे हाथ गोड़ को धोबा हाय फ्रेंड्स मु मिली आपण सांग वेलकम करुची मो चैनल मिली क्रिएशन को जो मैंने मो चैनल को सब्सक्राइब करना सब्सक्राइब करने भे आउ लाइक कमेंट देवे मुझे बुले आनी सुंदर जगह को देख एटा हूँ कंदरपुर अवस्थित माँ तारिणी पीठ बिरीबाटी तारिणी बिरीबाटी कंदरपुर पाखे बिरीबाटी बोले जगह अच्छे से बहुत सुंदर जगह देख देख सुंदर जगह अंकल तर बहुत दिन तेजी जगह पूरा बहुत चेंज हो गला है ना ये पांच वर्ष कौन कहले मो हाँ ये पु सी भी पु मोर आम घर पाखे आगुरी आसलु बाहर दूर आम ध्यानकूद पाखे ध्यानकूद बासंद्रा गाँ कटक प्राय आसा एगुड़ा जमा ही ना खाली गोटे ही डेवलप कर मंदिर के वर्ष रहा चालीस वर्ष ना प्रत्यक्ष दब तो ठाकुर विषय मान ठाकुर दिन किए कर ठाकुर पूजा कौन सब हुए सब पूजा हुए बड़ धूमधाम सेपट सब कि मंदिर शिव मंदिर जगन्नाथ मंदिर आसल देखा ये ठाकुर सब रूप देखे ये देख पैसा तो पकईदेलु श्रीकृष्ण जन्म गोपपुर गमन देख के सुंदर भाव एटा देख एटा कौन पुतना बध सकटासुर बध कृष्ण सब रूप ये अच्छे लवणी चोरी जामलार्जुन मुख्य एटा हूँ बिरीबाटी अवस्थित जब आसवे ये जगह को ठाकुर माँ का दर्शन कराया भूल कि सुंदर देखते गोटे जगह एमती जगह तो बहुत कम अच्छी यहाँ कौन हो बसासुर बध आ बकासुर बध कृष्ण तो सब करते कृष्ण लीला सब अच्छी ये अघासुर बध तपे धेनुका सुरबध देखते हूँ काय दलन आटा कौन गिरी गोवर्धन धारण जो बड़े पूरा वर्षा कमुन गोपपुर
ସେତେବେଳେ କୃଷ୍ଣ ମାନେ ଗୋବର୍ଦ୍ଧନ ପର୍ବତ ଟେକି ସେତେବେଳେ ସମସ୍ତଙ୍କୁ ଆଶ୍ରୟ ଦେଇଥିଲେ, ଗୋପପୁରବାସୀ ସମସ୍ତଙ୍କୁ। ଦେଖନ୍ତୁ ଏଇଟା 40 ବର୍ଷ ପୁରୁଣା କହୁଛନ୍ତି, ମୁଁ ବହୁତ ବର୍ଷ ହେଲା ଟିକେ ଆସିନଥିଲି, ଏଇଟା ଆମ ଘର ପାଖାପାଖି ଯଦିଓ। ଦେଖନ୍ତୁ ରାସଲୀଳା, ଏଇଟା କେତେ ସୁନ୍ଦର, ପୁରା ଜୀବନ୍ତ ମାନେ ପ୍ରତିମା ଭଳି ଲାଗୁଛନ୍ତି। ଏମିତି ମାନେ ଦେଇଛନ୍ତି ରୂପ କଳାକାର, ଯାହା ଜୀବନ୍ତ ପୁରା ଜୀବନ୍ତ ଦର୍ଶନ। ଏଇଟା କ'ଣ, ଆକୁର ସହ ରାମକୃଷ୍ଣ ମଥୁରା ଗମନ। ଏଇଟା କ'ଣ, ଜଳ ମଧ୍ୟ ଆକୁର କୃଷ୍ଣ ଦର୍ଶନ। ରଙ୍ଗ ଧନୁଭଙ୍ଗ, ରଙ୍ଗ ସଭା ଧନୁ, ଏଇଟା ବିଷୟ ତ ମୁଁ ଜାଣିନି, ଯେଉଁମାନେ ଜାଣିଥିବେ ସେମାନେ ଜଣେଇବେ ମୋତେ ବି କମେଣ୍ଟରେ। କୁବଳୟା ହସ୍ତି ମୁଖ୍ୟ, ଆମେ ଆଜି ଫେରିଲା ବେଳେ ମୁଁ ଭାବିଲି ଠାକୁର ଘର ମାନେ ଟିକେ ଚାନ୍ଦୀ ମାଙ୍କ ଦର୍ଶନ କରିଯିବା, ତ ସବୁଦିନ ତ ମିଳେ ସୁଯୋଗ ମିଳେନି। ଏଇଟା କ'ଣ, ଚାନ୍ଦୁଳ ମୁସ୍ତିକ ମୁଖ୍ୟ, ଏଇଟା ହେଉଛି ରଙ୍ଗ ସଭା କଂସ ମୁଖ୍ୟ, ରାଜାଭିଷେକ ଯମପୁରରୁ ଗୁରୁ ଗୋବର୍ଦ୍ଧନ ଉଦ୍ଧାର, ଉପନା ସୁନ୍ଦର ପରିବେଶ। ଦେଖନ୍ତୁ ସାମ୍ନାରେ ଆଉ ଗୋଟେ ମନ୍ଦିର ଅଛି, ସାମ୍ନା ବିଲକୁଲ ମାଙ୍କ ସାମ୍ନାରେ ଆଉ ଗୋଟେ ଗେଟ୍, ଆଉ ସେଠି ମଧ୍ୟ ଠାକୁରଙ୍କର ମନ୍ଦିର ଅଛି। ବହୁତ ଟାଇମ୍ ହେଇଗଲାଣି, ମୋତେ ଯିବାକୁ ପଡ଼ିବ, ମୁଁ ଆଉ ଦେଖେଇ ପାରୁନି, ବାକି ଯାହା ରହିଲା ଆଉ କେବେ ଆସିଲେ ଦେଖେଇବି। ଦେଖନ୍ତୁ ଏଠି ଗୋଟେ ନିମ୍ବ ଗଛ ଅଛି, ଏଠି ଲୋକ ମାନେ ଭକ୍ତମାନେ ଆସିଲେ ଏଠି ଶଙ୍ଖା ଆବଶ୍ୟକ, ନାଲି କପଡ଼ା ବାନ୍ଧନ୍ତି, ବାନ୍ଧିଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ। ନାଲି ଡୋରିରେ ଶଙ୍ଖା ଗୁଆ ବାନ୍ଧିଲେ ନିଜର ମନସ୍କାମନା ପୂରଣ ହୁଏ। ମାଆ ତ ପ୍ରତ୍ୟକ୍ଷ ଦେବତା, ମା ସମସ୍ତେ ଜାଣନ୍ତି, ମୁଁ ଦେଖେଇ ଦେଉଛି ପୁରା ଦୂରରୁ, ଦେଖନ୍ତୁ ଦର୍ଶନ କରିବି ଯାଉଛି। ଏଠି ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଏଠି ବିବାହ ବ୍ରତ ଆଉ ମାନେ ସବୁ ପ୍ରକାର ଶୁଭ କାମ ପଟେ ଏଠି ହୁଏ। ଆଉ କ'ଣ କହିବି ଏଠି ବିଷୟରେ, ଖାଇବା ମଧ୍ୟ ଏଠି ଅର୍ଡ଼ର ଅନୁସାରେ ମିଳେ, ଯିଏ ଅର୍ଡ଼ର ଦେଇପାରିବେ ସେ ଭଲ ଭୋଜନ ମାନେ ଏଠି ଅଭଡ଼ାଟା ବି ମିଳେ, ମାଆଙ୍କର ଅନ୍ନ ପ୍ରସାଦ ମିଳେ। ମୋର ଆମେ ଏଥର ଚାଲିଲୁ, ସନ୍ଧ୍ୟା ହୋଇଗଲାଣି, ଏଠି ଭୋଗ ଦୋକାନ ଗଣେଶଙ୍କର, ଏଟା ଗେଟ୍ ଯିବାର, ଏଠି ଗଲାବେଳେ ନିଶ୍ଚିତ ଭାବରେ ଠାକୁରଙ୍କ ଦର୍ଶନ କରିନେବି। ମୁଁ ଏତେ ବ୍ୟସ୍ତରେ ମୋ ଚପଲ ଛାଡ଼ିଦେଇ ପଳେଇ ଯାଉଛି, ତ ଗାଡ଼ିବାଲା ବ୍ୟସ୍ତ କଲାଣି, ଆସ ଆସ, ମୁଁ ଖାଲି ପାଦ ପଳେଇ ଯାଉଛି, ମୋତେ କହିଲାଣି ଆରେ ଚପଲ ପିନ୍ଧିକି ଆସ, ବା ଯାଉ ସନ୍ଧ୍ୟା ହେଲାଣି, ଆଜି ପାଇଁ ଏତିକି।